ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୌଶିକ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେ କେ କ୍ରିଏସନ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହ୍ୱାଟ୍ସଅପ୍ ଷ୍ଟାଟସ୍ ରିଲେଟେଡ଼୍ ଏକ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କ ମୋବାଇଲରେ ଥିବା ହ୍ୱାଟ୍ସଅପ୍ର ଷ୍ଟାଟସ୍କୁ କିଭଳି ଭାବରେ ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିପାରିବେ। ବର୍ତ୍ତମାନ ତ ଆପଣଙ୍କ ହ୍ୱାଟ୍ସଅପ୍ରେ ଯେଉଁମାନେ ଫ୍ରେଣ୍ଡମାନେ ଅଛନ୍ତି, ସେମାନେ ଯେଉଁ ଷ୍ଟାଟସ୍ ସବୁ ରଖୁଛନ୍ତି, କିଭଳି ଭାବରେ ଆପଣ ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିପାରିବେ, ସେଇ ରିଲେଟେଡ଼୍ ଏକ ଭିଡ଼ିଓଟିଏ ମୁଁ ନେଇ ଆସିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ହ୍ୱାଟ୍ସଅପ୍ର ଷ୍ଟାଟସ୍କୁ, ସରି, ହ୍ୱାଟ୍ସଅପ୍କୁ ଓପନ୍ କଲି ଏବଂ ଓପନ୍ କରିସାରିଲା ପରେ ଦେଖନ୍ତୁ, ମୋ ହ୍ୱାଟ୍ସଅପ୍ର ଷ୍ଟାଟସ୍ରେ ମାନେ କେତେ ସବୁ ଷ୍ଟାଟସ୍ ଗୁଡ଼ାକ ଅଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଦେଖନ୍ତୁ, ମୁଁ ଗୋଟେ ଷ୍ଟାଟସ୍କୁ ଓପନ୍ କରିକି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ଯେକୌଣସି ଷ୍ଟାଟସ୍ଟି ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଏତେ ଗୁଡ଼ିଏ ଷ୍ଟାଟସ୍ ଅଛି। ଯେକୌଣସି ଷ୍ଟାଟସ୍କୁ ମୁଁ ଓପନ୍ କଲି। ଦେଖୁଛନ୍ତି, ଗୋଟେ ଷ୍ଟାଟସ୍ ଅଛି, ମୁଁ ଆକୁ ଓପନ୍ କଲି। ବଟ୍ କିନ୍ତୁ ଏହି ଷ୍ଟାଟସ୍ଟି, ଭିଡ଼ିଓଟିକୁ କିଭଳି ସେଭ୍ କରିବି, କିଭଳି ଭାବରେ ସେଭ୍ କରାଯାଇ ଆପଣଙ୍କ ଗ୍ୟାଲେରୀ ରଖିପାରିବେ, ସେଇ କିଭଳି ଭାବରେ ରଖିପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଦେଖନ୍ତୁ, ଆପଣଙ୍କୁ ଏହି ଭିଡ଼ିଓକୁ ସେଭ୍ କରିବାକୁ ହେଲେ, ହ୍ୱାଟ୍ସଅପ୍ ଷ୍ଟାଟସ୍କୁ ସେଭ୍ କରିବାକୁ ହେଲେ, ଆପଣମାନଙ୍କୁ ଏକ ଆପ୍ଟି ଇନଷ୍ଟଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ପ୍ଲେ ଷ୍ଟୋରଟିକୁ ଓପନ୍ କଲି। ଷ୍ଟୋରଟିକୁ ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ କରିବେ ଷ୍ଟାଟସ୍ ସେଭର୍। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଆପ୍ଟି ଆସିଯିବ। ବର୍ତ୍ତମାନ ଆପଣମାନେ ତ ଦେଖୁଛନ୍ତି, ମୁଁ ଏଇ ଆପ୍ଟିକୁ ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ଓପନ୍ ଆସୁଛି ଏବଂ ମୁଁ ସେ ଆପ୍ଟିକୁ ମଧ୍ୟ ଓପନ୍ କଲି। ଦେଖନ୍ତୁ, ଗ୍ରାଣ୍ଟ ମାଗିବ, ଆପଣ ଗ୍ରାଣ୍ଟ ପରମିସନ୍ ଦେଇଦେବେ। ଦେଇସାରିଲା ପରେ ଯେକୌଣସି ପରମିସନ୍ ମାଗିବ, ଆପଣ ସବୁ ଆଲାଉ ମାରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆପ୍ଟି ଓପନ୍ ହେଲା ଏବଂ ଦେଖନ୍ତୁ, କେତେ ଗୁଡ଼ାକ ଫଟୋ ଗୁଡ଼ାକ, ଯେକୌଣସି ମୋ ସାଙ୍ଗମାନେ ଯେଉଁମାନେ ସବୁ ଷ୍ଟାଟସ୍ରେ ଫଟୋ ସବୁ ରଖିଛନ୍ତି, ସେଗୁଡ଼ାକ ସବୁ ବର୍ତ୍ତମାନ ତ ଆସିଯାଉଛି। ଏବଂ ଏପଟ ସାଇଡ଼୍ରେ ମଧ୍ୟ ଆପଣମାନେ ଭିଡ଼ିଓ ମାରିଦେଲେ ମଧ୍ୟ ଯେକୌଣସି ଭିଡ଼ିଓ ସବୁ ଆସିଯିବ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିକ୍ କରି ଦେଖାଉଛି, କିଭଳି ଭାବରେ ଆପଣ ଏହି ଭିଡ଼ିଓଟିକୁ ସେଭ୍ କରିପାରିବେ ଆପଣଙ୍କ ଗ୍ୟାଲେରୀରେ। ଦେଖନ୍ତୁ, କ୍ଲିକ୍ କରି ଭିଡ଼ିଓଟିକୁ ଦେଖ ଦେଖିଲେ ଏଇ ଭିଡ଼ିଓଟିକୁ। ବର୍ତ୍ତମାନ ଏଇ ଭିଡ଼ିଓଟିକୁ ମୁଁ ସିଲେକ୍ଟ କଲି ଏବଂ ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଅପସନ୍ଟା ଆପଣ ଦେଖୁଛନ୍ତି, ଏହାକୁ କ୍ଲିକ୍ କରିଦେଲି ଏବଂ ସେ ଅଟୋମେଟିକାଲି ସେଭ୍ ହେଇଗଲା ମୋ ଗ୍ୟାଲେରୀରେ। ଆପଣମାନେ ମଧ୍ୟ ସେମିତି ଯେକୌଣସି ଫଟୋକୁ ଚାହୁଁଛନ୍ତି ସେଭ୍ କରିବା ପାଇଁ, ଦେଖନ୍ତୁ, ମୁଁ ଏଇ ଫଟୋଟିକୁ ସିଲେକ୍ଟ କଲି। ଦେଖିପାରୁଛନ୍ତି, ଫଟୋଟିକୁ ସିଲେକ୍ଟ କଲି ଏବଂ ସିଲେକ୍ଟ କରିକିରି ଏଇ ଯେଉଁ ଅପସନ୍ ଅଛି, ସେଭ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, କିଭଳି ଭାବରେ ଏହି ଫଟୋ ଏବଂ ଭିଡ଼ିଓ ମୋ ଗ୍ୟାଲେରୀରେ ସେଭ୍ ହୋଇଯାଇଛି। ଲକ୍ଷ୍ୟ କରନ୍ତୁ, ମୋ ଗ୍ୟାଲେରୀକୁ ମଧ୍ୟ ଓପନ୍ କଲି। ଓପନ୍ କରିସାରିଲା ପରେ ଏବଂ ମଧ୍ୟ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ସେ ଗୋଟେ ଫୋଲ୍ଡର ରହିଯାଇଛି। ସେ ଯେଉଁ ଆପଣଙ୍କୁ ଯେଉଁ ସେଭ୍ କରିଥିଲି, ଦେଖନ୍ତୁ, ବର୍ତ୍ତମାନ ଗୋଟେ ଫୋଲ୍ଡର ହେଇଯାଇଛି, ଷ୍ଟୋରି ସେଭର୍ ନାମରେ ଗୋଟେ ଫୋଲ୍ଡର ହେଇଯାଇଛି। ତାକୁ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଫଟୋଟିକୁ ଦେଖାଇଥିଲି ଏବଂ ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଦେଖାଇଥିଲି। ବର୍ତ୍ତମାନ ସେ ସେଭ୍ ହେଇ ରହି, ଦେଖନ୍ତୁ ଏଇ ଭିଡ଼ିଓଟି। ଆପଣମାନେ ତ ବୁଝିପାରିଲେ, କେଉଁଭଳି ଭାବରେ ନିଜ ମୋବାଇଲରେ ଥିବା ହ୍ୱାଟ୍ସଅପ୍ ଷ୍ଟାଟସ୍କୁ କିଭଳି ଭାବରେ ସେଭ୍ କରିପାରିବେ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନ୍ୟୁ ଭିଡ଼ିଓ ଅପଲୋଡ଼ ଦେବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। Thanks for watching. Jay Jagannath.